नमस्कार मु प्रियंका स्वागत करुच्छी आम चैनल ओडिया ब्लॉगर फिनु प्रियंका को आपण मानको मु कहितली लाइव रे कि आम माने बाहरिन जिबु तो एबे मॉर्निंग हेछि मात्र 4:30 तो आपण मानको सेत पे गुड मॉर्निंग भी जणै दोछि आउ आमे एबे बाहरि जिबु एबे टैक्सी पे वेट कराइ छी टैक्सी आसले आम माने घर बाहर जिबु हमर सब पैकिंग भी जाइ छी हमर टैक्सी आसेला त आम माने बाहर छु एबे इठु देखंतु केते राती अछि जापारे मैंने 4:30 to 5:30 रात मैंने 5 हो गला तो 5 रात जी के रात अच्छे तो देख बहुत रात अच्छी मो देखा भी जाऊन एत अंधार अच्छे तो टैक्सी केमती अच्छी मुझे देख तो एमती ही टैक्सी अच्छी आम मैंने आस एयरपोर्ट पहुँची जाइए एयरपोर्ट भितर को एंट्री करवा एरिया 3 रे एंट्री हलु देखूँ के सुंदर एयरपोर्ट सजाई पूरा लाइटिंग देखिए कितने बढ़िया मुझे देखेबी बहुत सुंदर सजाई आमर चेकिंग एरिया 3 रे अच्छी फ्लाइट तो सही आम चेकिंग करूँ लगेज देखूँ के बढ़िया सजाई के बढ़िया देखा जा लगेज नहीं जाऊँगी आगे तो सी लगेज दे सारापर आम बाहर बैठ तो ये ट्रेन आसी आम ट्रेन ये बस की जीव दुईटा खुंटा बनी गोटे सही सामने रे गोटे आहरी बनी भी गोटे बहुत सारा है तो ये गोल्ड सॉप अच्छी तो गोल्ड सॉप साइड रे से गोल्ड बार बनी जो खुंट गुड़ा पूरा गोल्ड कवर कर देखु देखते बेंटली कार अच्छी तो मैंने लकी ड्रॉ कूपन जे किणाकिणी करेंगे ड्यूटी फ्री रु तो से मूटा के भाग्य थी मिल जा देखा जाऊ का भाग्य अच्छी तो ये टोटल पूरा देखा टिके लुक सब आड़ रहा से कार पछपटा बस एवं आम जा एयरलाइन लॉन्च में लिफ्ट लिफ्ट चढ़िलु ए देखिया कड़ कड़ जाऊ सब कड़ नौ आमको एयरपोर्ट रे केते बढ़िया सजाई चुन देखु ब्रिटिश एयरवेज देखो लंच भर पस पशु आमको किए देखा गले आम गोटे फ्लाइट रे ही जाऊ तो आमको तो आप जानी मो नणंद तो समस्त जानी थे तो बहुत मजा हम पिकुन ता फेवरेट नानी को पाईगला ना पिकुन भारी खुशी अच्छे ना
ସାଙ୍ଗ ପ୍ଲେଇଂ ଏରିଆ ବି ଅଛି, ପ୍ଲେ କରିପାରିବେ ଏଠି। କେମିତି କ'ଣ ଖାଇବା ଅଛି ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି। ଏପଟେ ଦେଖନ୍ତୁ ସାଲାଡ଼ ଟାଇପ୍ର ଜିନିଷ ଅଛି, ସାମ୍ନାରେ ଏପଟେ ବ୍ରେଡ଼ ଟାଇପ୍ର ସବୁ ପ୍ରକାର ବ୍ରେଡ଼ ଟାଇପ୍ର ଅଛି, ଏପଟେ କେକ୍ ସବୁ ଅଛି, ବିଭିନ୍ନ ପ୍ରକାର କେକ୍ ଅଛି, ଏପଟେ ବାର୍ବିକ୍ୟୁ ସସ୍ରେ ଚିକେନ୍ ଅଛି ଗୋଟେ ଆଇଟମ୍, ଏଇଟା ଗ୍ରିଲ୍ ଟମାଟୋ। ତ ମୁଁ ଏବେ ହଟ୍ ଚକୋଲେଟ୍ ବନେଇକି ଆଣିଲି, କାହିଁକିନା ମର୍ଣ୍ଣିଂ ଅଛି, ଶୀତ ଲାଗୁଛି, ତ ଗରମ ଗରମ କିଛି ପିଇଲେ ଭଲ ଲାଗିବ, ତ ସେଥିପାଇଁ ହଟ୍ ଚକୋଲେଟ୍ ନେଇ ଆସିଲି ବନେଇକି ସେଇଠୁ। ବୋର୍ଡିଂ ସ୍ଟାର୍ଟ ହେଇଯାଇଛି 7:30, ତ ଏବେ 7:45 ହେଇଗଲାଣି, ତ ଆମେ ଯାଉଛୁ। ପୁପୁ ଟିକେ ଖୋଇ ପୋଇକି ବାହା କଲାବେଳକୁ ଟିକେ ଲେଟ୍ ହେଇଗଲା, ତ ଆମେ ଯାଉଛୁ ସମସ୍ତେ ଗୋଟେ ଫ୍ଲାଇଟ୍ରେ। ବେବି ଆମେ ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଆପଣ ଦେଖେଇଲି କେତେ ସାରା ଫ୍ଲାଇଟ୍ ଅଛି ଏଠି, ଦେଖିଲେ ଖରା ଆସିଗଲାଣି, ଆସିଲା ବେଳକୁ ଘରୁ ରାତି ଥିଲା। ତ ଆମେ ଯାଉଛୁ ବାହାରି, ତ ଏଇଟା ହେଉଛି ଫ୍ଲାଇଟ୍ ଭିତରେ ଦେଖନ୍ତୁ କେମିତି ଅଛି। ମୁଁ ଟିକେ ଟିକେ ଦେଖେଇ ପଡ଼ୁଛି, କାରଣ ଆମେ ସିଟ୍ରେ ସେଇଠି ବସିଗଲୁଣି ଆଉ ବେଲ୍ଟ ବି ଲଗେଇ ସାରିଲୁଣି, ତ ଉଠି ହେଉନି, ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଗଟା ସାମ୍ନାଟା ବିଜନେସ୍ କ୍ଲାସ୍ ଅଛି, ତ ଆମେ ଜଷ୍ଟ ଫ୍ରଣ୍ଟ ସିଟ୍ରେ ହିଁ ବସିଛୁ, ସେମାନେ ଏୟାର ହଷ୍ଟେସ୍ ସବୁ ଅଛନ୍ତି। ଏମିତି ସାମ୍ନାରେ ଆପଣ କିଛି ବି ଚାହିଁବେ ମ୍ୟୁଜିକ୍ ଶୁଣିବା ପାଇଁ, ତ ସେମାନେ ଅଲରେଡ଼ି ତଳେ ଯେଉଁ ଦେଖିଲି ଆପଣଙ୍କୁ ଯେମିତି ଇୟରଫୋନ୍ ଯେମିତି ରଖିଛନ୍ତି ହେଡ଼ଫୋନ୍ ଟାଇପ୍ର, ବାହାରଟା ଦେଖନ୍ତୁ କେତେ ବଡ଼ ବଡ଼ ଫ୍ଲାଇଟ୍ ସେଟା ଫ୍ଲାଇଟ୍ ପାଇଛି, ଫ୍ଲାଇଟ୍ କେତେ ସାରା ଏମିରେଟ୍ସ ଏମିରେଟ୍ସ ଫ୍ଲାଇଟ୍ ଗୁଡ଼ାକ ପାଇଛି ଦେଖନ୍ତୁ, ଏୟାର ଏମିରେଟ୍ସ। ଫ୍ଲାଇଟ୍ ଟେକ୍ଅପ୍ କରୁଛି କି ଲ୍ୟାଣ୍ଡ କରୁଛି ସେତେବେଳେ ନିହାତି ଭାବରେ ଛୁଆଙ୍କୁ ଏମିତି ଫିଡ଼ିଂ କରେଇବେ। ଆପଣ କିଛି ବି କ୍ଷୀର ଦେଇପାରନ୍ତି, ପାଣି ଦେଇପାରନ୍ତି, କିଛି ବି ପାଟିରେ ନହେଲେ ପ୍ରେସିଫାୟର୍ ଦେଇପାରନ୍ତି, କିଛି ବି ଗୋଟେ ଆପଣ ପାଟିରେ ତାଙ୍କର ଦେବେ, ଯାହାଦ୍ୱାରା କି ଯେଉଁ କାନ ବନ୍ଦ ହେବାର ପ୍ରୋବ୍ଲେମ୍ ଥାଏ ସେଇଟା ହୁଏନି। ତ କେବେ ସେମାନେ ତ କହିପାରିବେନି ଯେ କାନ ବନ୍ଦ ହେଇଯାଉଛି, ତ ନିଶ୍ୱାସ ବନ୍ଦ ହେଇଯିବ, କାନ ବନ୍ଦ ହେଇଯିବ, ଯାହାଫଳରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ସେ ବିଷୟରେ ମୋତେ ଯଦି କମେଣ୍ଟ କରିବେ ତ ମୁଁ ନିହାତି ଜଣେଇବି। କିନ୍ତୁ ଆପଣ ଯଦି ଫ୍ଲାଇଟ୍ରେ ଛୁଆକୁ ନେଇକି ଯାତ୍ରା କରୁଛନ୍ତି 2 ବର୍ଷରୁ କମ୍ ଛୁଆକୁ, ତ ନିହାତି ରୂପରେ ତାଙ୍କ ପାଟିରେ କିଛି ଫିଡ଼ିଂ କରନ୍ତୁ ନିହାତି। ଏବେ ଆମର ଫ୍ଲାଇଟ୍ ଟେକ୍ଅପ୍ କରୁଛି, ଆପଣ ପୁରା ଦୁବାଇ ଏଇଠି ଦେଖିପାରିବେ, ମୁଁ ପୁରା ଦୁବାଇ ଆପଣଙ୍କୁ ଦେଖାଉ। ଦେଖନ୍ତୁ ଟେକ୍ଅପ୍ କରିଗଲା ଆମର, ତ ଏବେ ଦେଖନ୍ତୁ କେମିତି ଦେଖାଯାଉଛି ବିଲ୍ଡିଂ ଗୁଡ଼ା, ତାପରେ ଆକାଶର ଲୀଳ ଲୀଳ ଆକାଶ ବହୁତ ସୁନ୍ଦର ଦେଖାଯାଉଛି, ତଳେ ସମୁଦ୍ର, ପ୍ରାୟ ଦୁବାଇ ଚାରିପଟେ ପୁରା ସମୁଦ୍ର ହିଁ ଅଛି ଆପଣ ଦେଖନ୍ତୁ। ତ ଦୁବାଇ ମଝିରେ ରହୁଛି, ଦେଖନ୍ତୁ କେମିତି ଅଛି ପୁରା ଏପଟ ସାଇଡ଼୍ ସମୁଦ୍ର, କେତେ ବଢ଼ିଆ ଦେଖାଯାଉଛି, ପୁରା ନୀଳ ନୀଳ ଆକାଶ, ନୀଳ ନୀଳ ସମୁଦ୍ର। ବାହାରିଲେ ପହଞ୍ଚିଛୁ, ଦେଖନ୍ତୁ ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରୁଛି, ତ ଏବେ ଆମେ ଫ୍ଲାଇଟ୍ ଏଇଟା ଦୁବାଇରେ ଆପଣଙ୍କୁ ଦେଖାଇଥିଲି, ଏଇଟା ବାହାରିନ୍ ଦେଖିଦିଅନ୍ତୁ ଆପଣ ଏଇଠି। ଆମମାନେ ଏବେ ବାହାରିଲେ ପହଞ୍ଚିଗଲୁ ଗୋଟେ ବାହାରିନ୍ ଏୟାରପୋର୍ଟ ଭିତରେ ଆମେ ଚାଲିଛୁ, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଛୋଟ ଗୁଡ଼ା, ୱାଓ। ଫ୍ଲାଇଟ୍ ଗୁଡ଼ା ଅଛି, ମୁଁ ପୁଅକୁ ଧରିଛି ପୁରା, ଏତେ ବଢ଼ିଆ ହେଇଛି। ତାଙ୍କ ବାହାରି ଫ୍ଲାଗ୍ ଆମେ ବ୍ୟାଗେଜ୍ ପାଇଁ ୱେଟ୍ କରୁଛୁ, ବ୍ୟାଗେଜ୍ ଆସିଗଲେ ତାପରେ ଆମେ ବାହାରକୁ ବାହାରିଯିବୁ। ବାହାରେ ଆମ ଘର ଲୋକ ସମସ୍ତେ ଆସିଗଲେଣି, ଆମକୁ ୱେଟ୍ କରିଛନ୍ତି।
ଚେଲି ଚକଲେଟ୍ ଖାଉଛନ୍ତି ଏବେ ଚେଲି ଆଚ୍ଛା ଭିଡିଓରେ ଆସି ଘରେ ପହଞ୍ଚିଯାଇଛୁ ଦେଖନ୍ତୁ ଏଇଟା ମୋ ଘର ସମସ୍ତେ ଏଠି ଏଣ୍ଟ୍ରି କରୁଛନ୍ତି ମୋର ବଡ ଯାଆ ଜଣେ ଆଉ ଜଣେ ଯାଉଛନ୍ତି ଦି ଜଣ ଯାହା ମୁଁ କହିଥିଲି ଆଗରୁ ସେମିତି ଘର ଆମର ଫେସବୁକ୍ ପେଜ୍ର ଲିଙ୍କ୍ ତଳେ ଦିଆଯାଇଛି ଡେସ୍କ୍ରିପ୍ସନ୍ ବକ୍ସରେ ଆପଣ ଚେକ୍ କରିକି ମୋତେ ସେଠି କମେଣ୍ଟ ଦେଇପାରିବେ ରହୁଛି।